ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ମାଲଦା ପଞ୍ଚାୟତରେ ବୁରୁଡ଼ା ଗ୍ରାମର ଅଜିତ ମୁଣ୍ଡା ସେଇ ଗଣୁଆ ସେବାଶ୍ରମରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଗଣୁଆ ସେବାଶ୍ରମ ସରକାରଙ୍କ ଏକ ଅନୁଦାନ ସେବାଶ୍ରମ ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ତାହାରୁ ପିଲାମାନେ ବଞ୍ଚିତ। ଏହା ଜଣେ ନିଜ ସ୍ୱଚକ୍ଷୁରେ ନ ଦେଖିଲେ ତାହା ବିଶ୍ୱାସ କରିପାରିବ ନାହିଁ। ସେବାଶ୍ରମରେ ଭଲ ଲାଗେ କି ନାହିଁ? ଭଲ ନାହିଁ ଲାଗେ ସାର୍, ବା ତୁଣ କମ୍ ଦିଅନ୍ତି। ହଉ ଠିକ୍ ଅଛି, ତାହେଲେ ସାର୍ ଅସୁବିଧା ହେଉଛି, ଖାଇବାର ପୁରା ଅସୁବିଧା ହେଉଛି ସାର୍। ଡାଲି ଭଲ ନାହିଁ ଲାଗେ, ଭଜା କିଛି ନାହିଁ, ଡାଲି ଖାଇ ସେଥିପାଇଁ ସାର୍ କିଣିକରି ସାର୍ ବିଲାତି ଆଣୁ ସାର୍, ବିଲାତି ଚକି କିଛି ଖାଇ ନାହିଁ ହେବ, ସେଥିପାଇଁ ସାର୍ ଛୁଆଗା ଲୁକେଗୁଡ଼ି ପଢ଼ାନ୍ ସାର୍, ଏଇ ସ୍କୁଲ ଭଲ ନାହିଁ କୁହନ୍ତୁ ସାର୍, ଲୁକେଗୁଡ଼ି ପଢ଼। ଆଚ୍ଛା, ତୁମର ସ୍କୁଲ କେତେ ଅଫିସର ମାନେ ଆସୁଥିବେ ତାଙ୍କେ କହିଛ? ଏଇଟା ପଚାରିଛନ୍ ସାର୍, ଯା ଆଣ୍ଟି ଟିକେ ମନା କରିଦେଇଛି, ମନା କରିଦେଇଛନ୍ ନାଇଁ, ମିଛ ମିଛ କହିଦେବ ସବୁ କିଛି ମିଳୁଛି ବୋଲି ଏମିତି କହିଲେ ସାର୍। ଆଚ୍ଛା ଆଚ୍ଛା, ଆମେ ସାର୍ ଭୋକ ବରଦାସ୍ତ ନାହିଁ କରିପାରୁ ସାର୍। ଭୋକ ବେଶୀ ଭୋକ ଲାଗିଲେ କିରା କର? ବେଶୀ ଭୋକ ଲାଗେ ସାର୍ ଅମୃତ ଗଣ୍ଡା ଖାଉ ଚୁପ୍ ଚୁପ୍ କରି ଖାଉଛନ୍ତି। ଏବଂ ସେବାଶ୍ରମ ଏକ ସରକାରୀ ସେବାଶ୍ରମ ହୋଇଥିଲେ ମଧ୍ୟ ସରକାରଙ୍କ ସମସ୍ତ ସୁବିଧାରୁ 140 ଜଣ ପିଲା ବଞ୍ଚିତ, ତେଣୁ ଏହି ସୁବିଧା ଏହି ପିଲାମାନଙ୍କର ସୁବିଧା କରାଯାଉ, ସେଥିପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମାଝି ତାଙ୍କ ଫୋନ୍ ନମ୍ବର 0943952236 କଲ୍ କରି ତାଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ସୁନ୍ଦରଗଡ଼, ଓଡ଼ିଶା, ଇଣ୍ଡିଆ ଅନ୍ ହଟ୍ ପାଇଁ।